जय जगन्नाथ। आज पुओ कहला मुड़ी रे मुआ खाइब आउ एमिति मुआ बनेब आई जेमिति गाँ रु करिकी पठाए सेमिति ସେଥିପାଇଁ ମୁଁ ଏଇଟା କିଛି ଚିନି ନେଇଗଲି ତାକୁ ଗ୍ୟାସ ରେ କରେଇ ଗରମ କରିଦେଇଥିଲି ଏଇଟା ମିଡିୟମ ଗ୍ୟାସ କରିକି ଘାଣ୍ଟି ଘାଣ୍ଟି ଦଉଛି ଚିନି ଯେତେବେଳେ ମିଳିଯିବ ପାଣି ହେଇଯିବ ଚିନି ଟା ତାପରେ ଏଇଟା ପାଣି ଆମେ ଆଦୌ ଦେବା ନାହିଁ କି ପାଗ ନାହିଁ କି ପାଣି ନାହିଁ ବିନା ପାଗ ବିନା ପାଣିରେ ଆମେ ମୁଢିରେ ମୁଆଁ ବନେଇବା ଦେଖନ୍ତୁ ପାଣି ହେଇ ଆସିଲା ଏବେ ଚିନି ଏବେ ପାଣି ହେଲା ପରେ ଆମେ ଏରେ କିଛି ବାଦାମ ଦେଇଦବା ଆଉ ମୁଢି ଦେଇଦବା ମୁଢି ଦେଇକି ଗୋଳେଇକି ଦେଖନ୍ତୁ କେତେ ବଢିଆ ହେଇଲାଣି ଟୋଟାଲି ଏଟା ଥଣ୍ଡା ହେଲେ ବି କି ନାହିଁ ଆପଣ ମାନେ ପୁଣି ଗ୍ୟାସ ରେ ବସେଇଦେଲେ କି ନାହିଁ ସେ ପୁଣି ପାଗ ହେଇଯିବ କିନ୍ତୁ ପାଗ ଫିଟିବାର ନାହିଁ ଦେଖନ୍ତୁ କେତେ ବଢିଆ ଗୋଲ ଗୋଲ ମୁଢି ମୁଆଁ ତିଆରି କରିଦେଲି ଅଳ୍ପ ସମୟରେ ପୁଅ ପାଇଁ ଦେଖନ୍ତୁ ସାଙ୍ଗମାନେ